ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଖୁସିରେ ଥିବେ। ଆଜି ଆପଣମାନେ ତ ଥମ୍ବନେଲ୍ ଦେଖିନେଇଥିବେ, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ଏହା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ ସବରଙ୍ଗ ଗ୍ରାମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି। ଚାଲନ୍ତୁ, ଆମେ ପ୍ରଭୁଙ୍କର ଦର୍ଶନ କରିବା ଆଉ ପାଖରେ ଥିବା ଦର୍ଶନୀୟ ସ୍ଥାନ ଗୁଡ଼ିକୁ ମଧ୍ୟ ଦେଖିବା। ଇଏ ଦେଖନ୍ତୁ, ପ୍ରଭୁଙ୍କର ଭକ୍ତମାନେ କେମିତି ଦ୍ୱାର ପାଖରେ ବସିଛନ୍ତି। ପ୍ରଭୁଙ୍କ ଦ୍ୱାର, ମୁଖ୍ୟ ଦ୍ୱାର, ଯାହାକି ଖୋଲା ହୋଇନାହିଁ, ଯାହାକି ଆମ୍ଭେ 1 ବା 2ଟା ଟାଇମ୍ରେ ପହଞ୍ଚିଛୁ। ଆଉ ପ୍ରଭୁଙ୍କର ପୂଜା 4ଟା ପରେ ଦ୍ୱାର ଖୋଲା ଯାଉଛି। ଆଉ ଦ୍ୱାର ଖୋଲିଲା ବେଳେ ପ୍ରଭୁଙ୍କର ଦର୍ଶନ କରି ଆମେମାନେ ଯିବୁ। ଦେଖନ୍ତୁ, ଏହା ପ୍ରଭୁଙ୍କର ଦ୍ୱିତୀୟ ଦ୍ୱାର, ଯାହାକି ଏବେ ବି ବନ୍ଦ ଅଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରଭୁଙ୍କର ପଛପଟେ ମନ୍ଦିରରେ ମା ଲକ୍ଷ୍ମୀ ରହୁଛନ୍ତି। ଏହା ହେଉଛି ପ୍ରଭୁଙ୍କର ଦ୍ୱାର। ଆଗକୁ ଚାଲନ୍ତୁ, ଦେଖିବା ପ୍ରଭୁଙ୍କର ସବୁ ଦେବାଦେବୀଙ୍କର ମୂର୍ତ୍ତି କାର୍ଯ୍ୟକରୁ ବଢ଼େଇମାନେ ବହୁତ ଭଲ ଭାବରେ କରିଛନ୍ତି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏହା ଏଠାରେ ମଧ୍ୟ ପ୍ରଭୁଙ୍କର ମହାପ୍ରସାଦ ମିଳୁଛି। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।